ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଠାକୁରଙ୍କ ଇଚ୍ଛାରେ ତୁମେ ଭଲରେ ଥିବ। ଆଜି ଗୋଟେ ବିଷୟରେ ଜାଣିବା। ଆମର ସୀମା ସହିତ ଟିକେ ଝଗଡ଼ା ହେଇଯାଇଥିଲା, ସେଥିପାଇଁ ମୁଁ ତାଙ୍କୁ ବୁଝିବାକୁ ଯାଉଛି। ଆଉ ମୋତେ ଏବେ ମୁଁ ଫୋନ୍ କରି କହିଥିଲି ଇଟିଲି ନେଇକି ଯାଉଛି ବୋଲି, ସେ ରାଗିଛନ୍ତି, କିଛି କରୁନାହାନ୍ତି। କିନ୍ତୁ ମୁଁ ତାଙ୍କୁ ଯାଉଛି ବୁଝେଇବି, ମୋ ଉପରେ ରାଗିଛନ୍ତି। ଆସ ଦେଖିବା ସେ କ'ଣ କରୁଛନ୍ତି। ସୀମା, କ'ଣ କରୁଛ? ରାଗିଛ? କ'ଣ ପାଇଁ ରାଗିଛ ମୋ ଉପରେ? ମୁଁ ରାଗିନି। ଆଉ କିଏ ରାଗିଛି? ମୁଁ କାଇଁ ରାଗିବି? ସତରେ ରାଗିନ? ନା, ମୁଁ ରାଗିନି। ମୋର ରାଗିନ? ରାଗିନ? ନା। ସତରେ? ନା। ହଁ, ରାଗିଛ। ଭଲ ହେଲା। କହୁନ, ତମେ ସେମିତିଆ କ'ଣ କାମ ପାଇଁ କରୁଛ, ମୁଁ ସେମିତି ରାଗିବି। ମୁଁ କ'ଣ କାମ କଲି? କ'ଣ କାମ କଲି ମୁଁ? ଝଗଡା ହେଇଛି ତମର। ମୁଁ ସ୍ତ୍ରୀଟା ହେଇକି ବୁଝେଇବାକୁ ମୋର ଭୁଲ? ବୁଝିବାକୁ ଭୁଲ କଣ ମୁଁ କହିଲି? ଆଉ କ'ଣ? ସବୁ କଥା ମୋର କାଇଁ ଧରୁଛ କି? ମୁଁ ଧରିଲି କଥା? ଆଉ ଗୋଟେ ବ୍ଲଗ୍ ଚ୍ୟାନେଲ୍ ଖୋଲିବା, ତାକୁ କେମିତି ବାଗେଇକି କରିବା, ସେଇଟା କହିବାଟା ମୋର ଭୁଲ? ହୁଁ। ମତେ ଆସିକି କହୁଛନ୍ତି, ଆଉ ତୋର କ'ଣ ଟ୍ୟାଲେଣ୍ଟ ଅଛି, ତୁ ବ୍ଲଗ୍ କରୁଛୁ? ତ ମୋର ସେମିତି କିଛି ଏତେ ଖାସ୍ ନାହିଁ। ତ ମୁଁ ଖାଲି ବହୁତ ସାରା ଗପ ମାରେ, ବୋଲି ଖଟି କରେ। ମୁଁ ସେୟା କହିଲି, ମୁଁ କହିଲି କିଛି ନାହିଁ, ମୁଁ ଏବେ ଜଷ୍ଟ ଛୋଟ ଛୋଟ ନୂଆ ନୂଆ ବ୍ଲଗ୍ କରୁଛି, ଆସ୍ତେ ଆସ୍ତେ ହେଇଯିବ। କାରଣ ମୁଁ ଏମିତି କିଛି ଶିଖିନି କି ସ୍କୁଲ ବେଳକୁ ତ ବହୁତ ନୌଟଙ୍କି କରି କରିକା ଯାଇଛି ଆସି। ତ ମୋ ସାଙ୍ଗମାନେ ତ ପାଠ ପଢ଼ୁଥିବେ, ତ ମୁଁ ମୋ ଆଉ ଦୁଇ ଜଣ ସାଙ୍ଗ ଆମେ ଆମର କୋଉଠି ପିଜୁଳି ଆଣୁ, କୋଉଠି କମଳା ଆଣୁ। ତ ମୁଁ କହିଲି ଆଉ ମୁଁ ମୋର ବାଗେଇକି ଆଉ ମୋତେ ଆସିନି, ମୋତେ ଏମିତି ହିଁ ଆସିଛି ନା। ଆଉ ଏବେ ତୋର କ'ଣ ଲୋକ ଶିଖିବେ, ତୋତେ କାହିଁ ଲାଇକ୍ କରିବେ, ତୋତେ କାହିଁ କ'ଣ ପସନ୍ଦ କରିବେ? ମୁଁ କହିଲି ମୋତେ ପସନ୍ଦ ନ କରନ୍ତୁ। ଏତିକିରୁ ଆମ ଦୁଇ ଜଣଙ୍କର ଷ୍ଟାର୍ଟ ହେଇଗଲା ଟିକେ ଖୁଟୁର ଖାଟର। ମୁଁ କାଲିଠୁ ତାଙ୍କ ଉପରେ ରାଗିଛି, ମୁଁ କଥା ହଉନି। ମୁଁ ଆଜି କିଛି କରିନି, ସକାଳୁ ମୁଁ ବସିଛି ଝିଅକୁ ଧରିକି। କ'ଣ ପାଇଁ ରାଗିଛୁ? ଯାଉନୁ, କ'ଣ କରିବୁ? ମୁଁ କିଛି କରିବି ଯା ଟିକେ। ନା। ଯା, ମୁଁ ଗେଲିଟା। ମୁଁ କିଛି କରିବି? ଯା ଟିକେ। କ'ଣ ପାଇଁ ମୁଁ କରିବି? ମୁଁ କରିବି। ତମେ ମୋତେ ଗାଳି ଆଉ ତାହେଲେ ରାଗ ନା, ଯାହେଲେ ଇଟିଲି ଆଣି ଖାଇଦେ। ମୁଁ କିଛି ଖାଇବିନି। ଚାଲ ଟିକେ ଖାଇଦେବା ତ। ମୁଁ ଖାଇବିନି। ଚାଲ ଟିକେ, ଏଇଟା କ'ଣ କଥା? କାହିଁକି କଥା ନୁହଁ? ଯାଉନୁ ଖାଇବୁ। ମୁଁ ଖାଇବିନି। ଚାଲ ଟିକେ ଖାଇଦେ। ଦେଖ, ସମସ୍ତେ ଆଗରେ ବି ଧମକ କରୁଛନ୍ତି। ଏକ ନମ୍ବର ଝଗଡୁଟେ, ଝଗଡ଼ା ଲାଗୁଛି। ଚାଲ ଖାଇବା, ଚାଲ। ହୁଁ, ଚାଲ ଚାଲ। ଆଉ ତାହେଲେ ଶୋଇପଡ଼, ମୁଁ ଯାଉଛି। ମୁଁ ଖାଇନି, ମତେ ନ ଶୋଇପଡ଼ ବୋଲି। ଚାଲ ଚାଲ, ଖାଇବା ଚାଲ। ଖାଇବେ ନା? ଖାଇଯିବି ଯେ ଗୋଟେ କ'ଣ? ବିଲେଇ ନା। କୁଆଡ଼େ? କୁଆଡ଼େ? ବିରଜା। ଦେଖନ୍ତୁ ଆଜ୍ଞା, କିଛି ମାନେ କରିବାକୁ ହେଲେ କିଛି ଦେବାକୁ ପଡ଼େ। ଦେଖନ୍ତୁ, ମୁଁ ବୁଝେଇବାକୁ ଆସିଛି, ସିଏ ମୋତେ ସର୍ତ୍ତ ଲଗେଇଲେଣି ଯେ ଆମକୁ ନେଇକି କୁଆଡ଼େ ବୁଲେଇବାକୁ ପଡ଼ିବ। ଆପଣ ଦେଖନ୍ତୁ, ସ୍ତ୍ରୀମାନଙ୍କର କଥା କେମିତି ବୁଝାଯାଏ ଆପଣ ଦେଖନ୍ତୁ। ଠିକ୍ ଅଛି, ରାଜି, ନେଇଯିବି ବୁଲେଇବାକୁ। ହୁଁ, ଚାଲ ଯିବା ଖାଇବା, ଚାଲ। ଚାଲନ୍ତୁ, ଆମେ ଆମର ଏବେ ସାଙ୍ଗ ହେଇକି ସବୁ ଇଟିଲି, ଇଟିଲି ଜାଣିଛ? ହୁଁ, ଇଟିଲି ବରା। ବରା। ହୁଁ। ତ ମୋର ବରା ଭାରି ପ୍ରିୟ। ଏଇ ର- ଏଇ ଆସି ଯାଇଛି। ରାଗିଲେ ଖାଇବାକୁ ଦେଲେ ଶ୍ରୀମନ୍ଦିର ଶାନ୍ତ ହେଇଯାନ୍ତି, ସେଇ କାମ କରିବେ। ତ ମୁଁ ବଢ଼ାବଢ଼ି କରୁଛି। ଦେଖନ୍ତୁ, ସୀମା ମ୍ୟାଡ଼ାମ୍ ଆମର ବଢ଼ାବଢ଼ି ଚାଲିଛନ୍ତି। ବଢ଼ାବଢ଼ି କ'ଣ କରୁଛନ୍ତି ଟିକେ ଦେଖନ୍ତୁ। ମୁଁ ଇଟିଲି, ଏବେ ଇଟିଲି ବରା ଧରିକି ଆସିଥିଲି। ମୋ ମ୍ୟାଡ଼ାମ୍ ବଢ଼ୁଛନ୍ତି। ଶ୍ରଦ୍ଧାରେ ତ ନୁହେଁ, ରାଗରେ। ଟିକେ ଶ୍ରଦ୍ଧାରେ ବାଢ଼ିଲେ ଟିକେ ଭଲ ହୁଅନ୍ତା। କୁଆଡ଼େ ପଳେଇଲେଣି ରାଗିକି ଫେରେ। ଦେଖନ୍ତୁ, କୁଆଡ଼େ ଯାଉଛ? ବାଢ଼ିବାକୁ ଯାଉଛ ନା କ'ଣ ଟିକେ ଡଙ୍କି ଫଙ୍କି ଆଣିବାକୁ ଯାଉଛ ବାଢ଼ିବ ବୋଲି? ହୁଁ, କ'ଣ ବାଡ଼ିଆକୁ ଡଙ୍କି ଆଣିବାକୁ ଯାଉଛ ନା ବାଡ଼ିଆକୁ ଖାଇବାକୁ ଦେବାକୁ ଯାଉଛ ମ? ଦେଖନ୍ତୁ, ବୁଢ଼ାବୁଢ଼ୀ ଆମ କାର୍ଯ୍ୟକ୍ରମ ଚାଲିଛି। ଆମେ ବସି ଖାଇବୁ। ବୁଢ଼ାବୁଢ଼ୀ ସଇଲା? ଏବେ ଖାଇବା? ରାଗ ଅଛି ନା ଆଉ ଟିକେ ଶାନ୍ତ ହେଲାଣି? ମୁଁ ଆମ ଚଟେଇଟା କିଏ ଦେବ? ଦେଖନ୍ତୁ କ'ଣ ବଢ଼ା ହେଇଛି। ଏପଟରେ ଦେଖନ୍ତୁ ମୋ ଝିଅ କ'ଣ କରୁଛି। ମୋ ଝିଅ କ'ଣ କରିଛି? ମାନେ ଝିଅ ମାନେ କି ବୁଝିପାରିଲେ ନା, ଆମ ସ୍ତୁତି ମା କ'ଣ କରୁଛନ୍ତି ଦେଖ। ଜେଜେମା କୋଳରେ ବସିକି କ'ଣ ଚାଲିଛି ଦେଖନ୍ତୁ। ଏଠି ମାଆକୁ ବୁଝେଇବୁ ନା ଝିଅଙ୍କୁ ବୁଝେଇବୁ? ଦେଖନ୍ତୁ ଦେଖନ୍ତୁ। ସେ କ'ଣ କରିଛି ଆଜି ଦେଖିଛ ନା? ଆଁ? ହୁଁ। ସେ ଆଜି କ'ଣ କରିଛି ଦେଖିଛ ନା? କ'ଣ? କ'ଣ କରିଛି ଦିଅ, ମୁଁ ଦେଖେଇ ଦଉଛି କ'ଣ କରିଛି। ଏଇଟା ନେ, କ'ଣ କରୁଛି? ଦେଖ, ଏଠି ସବୁ ଖେଳନା ପକେଇଛି, କାନ୍ଥକୁ କ'ଣ କରିଛି ଦେଖ। ମାନେ କୁଟି ଦେଇଥିଲା କାନ୍ଥ ତ, ସେ କ'ଣ କରିଛି। ହଁ, ଆସ ଖାଇବା ଆସ। କୁଟିକି ତାଡ଼ିକି ଆମର ପୁରା ସେ ଆଉ କିଛି ରଖିନି। ସବୁ କଣା କରିକି, ଯୋଉ ଭଗବାନ କୁହନ୍ତି ମାଟି ଖାଆନ୍ତି, ମୋ ଝିଅ ତାର କୁଟିକି ତାଡ଼ିକି ଖାଇ ଦଉଛି। ସେ କାନ୍ଥକୁ ପୁରା କଣା ଫଣା କରିଦେଇଛି। ମୋ ବୁଢ଼ୀ ମା ତା ଦାନ୍ତ ବାଜି ଅଛି। କ'ଣ କରୁଛୁ ବୁଢ଼ୀ ମା? ଫଟୋ ଉଠେଇବାନି। ଇଏ କିଏ? କିଏ ଲୋ? କିଏ ଲୋ? ମୋ ବୁଢ଼ୀ ମାକୁ ଆସିକି ଆସିକି 90 ବର୍ଷ ହେଲାଣି, ତା ତଥାପି ଆଜି ଆଜି ଚାଲିଛି। ସେ ରୋଷେଇ କରିପାରୁଛି, ନିଜେ ନିଜେ ସବୁ କିଛି କରିପାରୁଛି। ତ ଆମେ ଚାଲିଲୁ, ଏବେ ଟିକେ ଖାଇଦେବୁ, ତାପରେ ମୁଁ ଆପଣଙ୍କୁ ଦେଖେଇବି। ଆଉ ମୁଁ ଆପଣଙ୍କୁ ଦେଖେଇବି ମୋ ସ୍ତୁତି କ'ଣ କରୁଛି କ'ଣ ନାହିଁ, ମୁଁ ଆପଣଙ୍କୁ ସବୁ ଦେଖେଇବି। ତ ଚାଲନ୍ତୁ, ଏବେ ଆମର ଭୋଜନ। ବୋଉ ମୁଁ, ବୋଉ ଆସ ଖାଇବା। ତ ଏବେ ଆମର ଖିଆପିଆ ସରିଯାଇଛି। ବୋଉ ତାଙ୍କର ଏଇଠି ନା ପରିବା କାଟୁଛନ୍ତି, କାରଣ ଆଜି ମୋ ବୁଢ଼ୀ ମାର ଦ୍ୱାଦଶୀ, ସିଏ ଖାଇବ ଶୀଘ୍ର। ତ ଇଏ ତାଙ୍କର ଗାଧୁଆ ପାଧୁଆ ଏବେ ଏଇ ସାରିକି ଆସିଲେ। କ'ଣ କରୁଛନ୍ତି ଦେଖିବେ ରୁହନ୍ତୁ। ଯାଇଛନ୍ତି ଯାଇଛନ୍ତି କୂଅକୁ ପାଣି ଆଣିବା ପାଇଁ ବୋଧେ ଯାଇଛନ୍ତି, କାରଣ ସୂର୍ଯ୍ୟଙ୍କୁ ପାଣି ଦେବେ। ଏଇ ଆସିଲେ ପାଣି ଦେବା ପାଇଁ। ସୂର୍ଯ୍ୟଙ୍କୁ ପାଣି ଦିଅନ୍ତି ସେ ତାଙ୍କର ସବୁବେଳେ, ଠାକୁର ପୂଜା ବି କରନ୍ତି। ତାଙ୍କର ପୂଜାପୂଜି ଯାହା ହଉ। ତ ମୋତେ ଭାରି ଖୁସି ଲାଗିଲା ଏଇଥିପାଇଁ ଯେ ମୁଁ କାଲି ରାଗିକି ପଛେ କୁହେ, ତ ମୁଁ ବି ତ ଭିଡ଼ିଓ ସେତିକି ବି ବନେଇ ଆସିନି ବୋଲି। ତ ସିଏ ଆଜି ଫାଷ୍ଟ କି କରିଥିଲେ ଇନଷ୍ଟା, ଏ ସରି, ଯେଉଁ ବ୍ଲଗ୍ ବନେଇଥିଲେ। ତାଙ୍କର କଥା ତ ଏପଟ ସେପଟ ବହୁତ ହେଇଛି, ମୁଁ ଜାଣିଛି, କାରଣ ପ୍ରଥମେ କି କ୍ୟାମେରା ଧରିବା ତାଙ୍କର ଟୋଟାଲି ଆଜି ସେତିକି ଫଟୋଟେ ଉଠେଇ ନାହାନ୍ତି। ମାନେ ତ ଭାବୁଥିବେ କି ସେ କ୍ୟାମେରା ଧରିକି କହିବାଟା ତାଙ୍କୁ କେତେ ବଡ଼। ମୁଁ ତ ହେଲେ ଟିକେ ଅଧେ କରିଥିଲି, ସେ କରିନାହାନ୍ତି ଟୋଟାଲି ବି। ତ ସେ ମୁଁ ରାଗରେ କୁହେ ପଛେ, ସେ ବନେଇଲେ ମୋତେ ଭାରି ଖୁସି ଲାଗିଲା। ମୁଁ ସେଥିପାଇଁ ଶୀଘ୍ର ମାନିଗଲି କି ହଁ ଚାଲ ଖାଇବା ପିଇବା। ଖୁସି ଲାଗିଲା ବହୁତ ସେ ତାଙ୍କର ବନେଇଲେ ଭିଡ଼ିଓ ବୋଲି। ତ ସେ ତାଙ୍କର ଏବେ ଦୋକାନକୁ ପୁଣି ଯିବେ। ମୁଁ ଆଜି ଯାଉଛି, ମୁଁ ରୋଷେଇ ବି ଏପର୍ଯ୍ୟନ୍ତ କିଛି କରିନି, ଖାଲି ଭାତ ଡାଲି ଟିକେ କରିଦେଇଛି। ଝିଅକୁ ଏବେ ଶୁଆଇ ଦେଇକି ଆସିଲି। ଭାରି ଚଣ୍ଡି ହେଉଛି ତାକୁ, ତ ଶୁଆଇ ନଦେଲେ ସେ ଏଇନେ କିଛି କରେଇଦେବନି ଆମକୁ। କପଡ଼ା ବି ମେସିନ୍ରେ ପଡ଼ିଛି ଆମର, କିଛି ଏପର୍ଯ୍ୟନ୍ତ ସଫା ବି ହେଇନି। ତ ଏବେ ଗଲେ ମୁଁ ମୋର ଚାଲିଲି ରୋଷେଇବାସ କରିବି, ପୁଣି ରୋଷେଇବାସ ସାରିକି ଆପଣଙ୍କ ସହିତ କଥା ହେବି। ତ ଏତିକିରେ ମୁଁ ଆଜି ବ୍ଲଗ୍ଟାକୁ ଅଫ୍ କରୁଛି। ତ ଆପଣମାନେ ଟିକେ ଭଲ ପାଇବା ଆଉ ଟିକେ ଦେବେ, ଯେତିକି ବି ଦେଇଛନ୍ତି ଆଉ ଟିକେ ଭଲ ପାଇବା ଦେଲେ ମୋତେ ଭାରି ଖୁସି ଲାଗିବ କି ମୋତେ ହଁ ମୁଁ ଜାଣିବି କି ମୋ କଥାକୁ କିଏ ଦେଖୁଛନ୍ତି କି କ'ଣ, ମୁଁ ଆଉ ଟିକେ ଭିଡ଼ିଓ ବନେଇବି। ତ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଯାଇକି ବଜେଇକି ଅଲ୍ଟାକୁ ମାରିବେ ନିଶ୍ଚିନ୍ତ, କାରଣ ମୁଁ ଯେଉଁ ଭିଡ଼ିଓ ବି କରିବି ଆପଣମାନେ ଙ୍କ କତିକି ଯାଇକି ନୋଟିଫିକେସନ୍ ପହଞ୍ଚିଯିବ। ତ ଜୟ ଜଗନ୍ନାଥ। ଏତିକିରେ ଆଜି ମୁଁ ରହୁଛି। କାଲି ପୁଣି ନେକ୍ସଟ ଭିଡ଼ିଓ ବନେଇବି, ଆହୁରି ଭଲ ବନେଇବାକୁ ଚେଷ୍ଟା କରିବି, କାରଣ ମୁଁ ଏବେ ଟିକେ ଟିକେ ପ୍ରଥମେ ପ୍ରଥମେ ବନଉଛି, ତ ଏତେ ମୁଁ ସମସ୍ତଙ୍କ ପରି କରିପାରୁନି ଭିଡ଼ିଓ। ଚେଷ୍ଟା କରୁଛି ଭଲ ବନେଇବି କି କ'ଣ। ତ ଆପଣମାନଙ୍କର ସପୋର୍ଟ ଟିକେ ଦରକାର। ଆପଣମାନେ ସପୋର୍ଟ କଲେ ମୋତେ ବହୁତ ଖୁସି ଲାଗିବ। ତ ଜୟ ଜଗନ୍ନାଥ।